କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଗୁଆଲି ଲୈଡ଼ାପଦାରେ ଅନ୍ତର୍ଜାତୀୟ ମହିଳା ଦିବସ ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ ସମାଜସେବୀ ନତି ଦେବତା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବିଜେଡି ଜିଲ୍ଲା ଉପସଭାପତି କୁଶ ଆପାଟ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଖଣି ଅଞ୍ଚଳର ମହିଳାମାନେ ସଂଗଠିତ ହୋଇ କାମ କରିବାକୁ ସମାଜସେବୀ ବିନତି ଦେବତା ଆହ୍ୱାନ କରିଥିଲେ। ରାଜ୍ୟ ସରକାର ମହିଳାମାନଙ୍କ ବିକାଶ ପାଇଁ ମିଶନ ଶକ୍ତିଠାରୁ ଆରମ୍ଭ କରି ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରୁଥିବା ପ୍ରକାଶ କରିଥିବା ବେଳେ ଜିଲ୍ଲା ବିଜେଡି ଉପସଭାପତି କୁଶ ଆପାଟ ଏହି ସଭାରେ ଅନ୍ୟ ବିଜେଡି ନେତା କର୍ମୀଙ୍କ ସହ ମହିଳାମାନେ ଯୋଗ ଦେଇଥିଲେ। କେନ୍ଦୁଝରରୁ ଅରୁଣ ଉଦୟଙ୍କ ରିପୋର୍ଟ, କାମ୍ୟାବ ଟିଭି।